नमस्कार दर्शक बंधु मु दिव्य मापी चलतु पुणी गोटे आज बढ़िया प्रांकटा करवा गोटे भौणी कॉल करवा आ टिके लोन आनिबा भौणी ठारू ओके लगेगा कॉल लगिला लगिला हेलो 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 हाँ मैडम कहते हाँ किए कहते मैडम आप बैंक रे अछंती तो ना हेलो लोन ना ने मो बैंक रे नहीं लोन ने रहंती आपण आज्ञा लोन ले नाहंती हाँ लोन किए कहते मैडम मु टिके आपण देले जणे आपण नंबर आपण टिके प्लीज टिके मते गोटे लोन रे हेल्प करिवे ଆପଣ କଣ କରୁଛନ୍ତି मु चाकरी करछ आज्ञा କି ଚାକିରି मु करछि माने गवर्नमेंट दरकार ना प्राइवेट आज्ञा ଗଭର୍ଣ୍ଣମେଣ୍ଟ ଦରକାର प्राइवेट हेल्प हबनी କେତେ ସାଲାରୀ କେତେ सैलरी मोर अछि 17,330 17,000 ହବନି आउ कहार देले घरर ଘରର କଣ କରୁଛନ୍ତି କେତେ ସାଲାରୀ से भाई जणे अछंती तांकर सैलरी हे जिवो 30-35 हजार ହଁ ପାଖରେ ହେଇପାରିବ मैडम केमिति कोन जोगाजोग करिवे आपन संगरे ଆପଣ ଆସନ୍ତୁ ସୋମବାର ଦିନ ଆସନ୍ତୁ ଅଫିସ ଆସନ୍ତୁ आज मैडम हबो ଆଜି ସଡନ କେମିତି ହବ ओहो ओ सोमवार ऑफिस जीवी ଆଜ୍ଞା डॉक्यूमेंट मैडम कोन दरकार हबो कहले ମୁଁ ବୁଝିକି ଆପଣଙ୍କୁ କହିବି ହେଲେ ଡକ୍ୟୁମେଣ୍ଟ ସାଲାରୀ ସ୍ଲିପ୍ 3 ମାସର आज्ञा ସେ କଣ କରୁଛନ୍ତି ଭାଇ ଯିଏ କଣ କରୁଛନ୍ତି से मैडम गवर्नमेंट चाकरी टीचर अछंती मैडम ହଁ ଟିକେଟ ତ ହେଇଯିବ ତାଙ୍କର HRMS ଆଇଡି ଅଛି ତ एचआरएमएस मु मैडम से सब विषय की जाननी ହଉ ସାର୍ଙ୍କୁ ପଚାରିକି କହିବେ HRMS ନା ସାଲାରୀ ସ୍ଲିପ୍ 3 ମାସର ଆମେ ବାହାର କରିଦେବୁ ନହେଲେ ସିଏ ବି ଦେଲେ ଚଳିବ 3 मासर आज्ञा ଆଉ ଗୋଟେ ଲୋନ୍ ଅଛି मु तो मैडम हाँ तार लोन 2-3 टाइम तो अच्छी से दे पार नांती 2-3ଟା ଅଛି हाँ 2-3 टा अच्छी बोधे लोन मु जानिनी कन्फर्म माने लोन थिले को लोन हबनी ନା ନା ହବ ଯେ ସେଠି ଯଦି ଦେଇ ପାରୁନାହାନ୍ତି ସେ ତାମାନେ ତ ଆପଣଙ୍କ ସିଭିଲ୍ ଖରାପ ଦେଖେଇବ ନା ହବ କେମିତି ओ मत लागु से बोधे ଦେଇଛନ୍ତି କି ଦେଇନାହାନ୍ତି ମୁଁ ଟିକେ ଏଇଟା ମ୍ୟାଡାମ ଟିକେ କନଫର୍ମ କରିବି ବୁଝିଲେ କି ଆଜ୍ଞା ଆପଣଙ୍କ ନମ୍ବର କିଏ ଦେଲା ସେ ସାଙ୍ଗ ଜଣେ ଦେଲେ ଆପଣ ଟିକେ ମତେ ହେଲ୍ପ କରନ୍ତୁ ମ୍ୟାଡାମ ଟିକେ ଶୁଣନ୍ତୁ ମ୍ୟାଡାମ ମୁଁ ଟିକେ ଆପଣ ପର୍ସନାଲି କଥା ହଉଛି ମ୍ୟାଡାମ ମୁଁ ଯେହେତୁ ଟିକେ ନିଜ ଲୋକ ମ୍ୟାଡାମ ଟିକେ ଶୁଣନ୍ତୁ କୋଉ ଫ୍ରେଣ୍ଡ ଟା ଶୁଣନ୍ତୁ ମ୍ୟାଡାମ ଟିକେ ପ୍ଲିଜ ଶୁଣନ୍ତୁ ଆପଣ ମୁଁ ନମ୍ବର ପଛରେ ସେ କଥା ଶୁଣିବେ ଶୁଣନ୍ତୁ ସେ ଯୋଉ ଭାଇ ଯିଏ ଯାହାଙ୍କ ଲୋନ ନେବେ ସିଏ ବୁଝିଲେ କି ଆଜ୍ଞା ତାଙ୍କର ଗୋଟେ ବଥ ହେଇଛି ମୁଁ କାନ୍ଦି ପକଉଛି ମୁଁ ମ୍ୟାଡାମ ତାଙ୍କର ଗୋଟେ ବଥ ହ୍ୟାଲୋ ଆଜ୍ଞା ମତେ କାନ୍ଦ ଲାଗୁଛି ମ୍ୟାଡାମ ତାଙ୍କର ବଥ ହେଇଛି ମ୍ୟାଡାମ ଇଏ ହସୁଛ ଆଉ ଥରେ ମ୍ୟାଡାମ କୁ ଲଗଉଛି ଫୋନ୍ ଟା କାଟିଦେଲେ ମୁଁ କଣ୍ଟ୍ରୋଲ କରିପାରିଲିନି ହସ ଆଉ ଥରେ ଲଗେଇବା ଆଜ୍ଞା ମ୍ୟାଡାମ ମୁଁ ଟିକେ କଣ୍ଟ୍ରୋଲ କରିପାରିଲିନି ମୋ ଇମୋସନ କୁ ତ ସେଥିପାଇଁ ଟିକେ କାନ୍ଦି ପକେଇଲେ ଆପଣ ଖରାପ ହେବେନି ବୁଝିଲେ ତ ଭାଇଙ୍କର ମ୍ୟାଡାମ ବଥ ହେଇଥିଲା ସେଟା ମାନେ ପ୍ରଥମେ ଥିଲା ଘମିର ହେଇଥିଲା ତାପରେ କୁଣ୍ଡେଇ ଦେଲେ ବଥ ହେଇଗଲା ବୁଝିଲେ ତାପରେ ହୋମିଓପାଥି ଖାଉଥିଲେ ତାପରେ ଏବେ ମାନେ ବହୁତ ପଇସା ଲାଗିଛି ଡାକ୍ତର କହୁଛନ୍ତି ଅପରେସନ ହବ କଣ ହବ ଠିକ ନାହିଁ ମ୍ୟାଡାମ ଆପଣ ଟିକେ ମତେ ହେଲ୍ପ କରନ୍ତୁ ପ୍ଲିଜ ମୁଁ କଣ ହେଲ୍ପ କରିବି ତାଙ୍କର ସିଭିଲ୍ ଯଦି ଖରାପ ଦେଖେଇବ କେମିତି ହବ ଆପଣ ଚାହିଁଲେ ମ୍ୟାଡାମ ସବୁ ହେଇପାରିବ ମ୍ୟାଡାମ ମୁଁ ଚାହିଁଲେ ହବ ବ୍ୟାଙ୍କ ଦେବେ ନା ମୁଁ କଣ ବ୍ୟାଙ୍କ ଚାକିରି ନା ମ୍ୟାଡାମ ଆପଣ ଏତେ ଦିନ ବ୍ୟାଙ୍କରେ ଅଛନ୍ତି ଆପଣ କିଛି ହେଇପାରିବେନି ନାଇଁ ମୁଁ କିଛି ହେଲ୍ପ କରିପାରିବିନି ମ୍ୟାଡାମ ଘର ମର୍ଗେଜ ରଖିଦେଲେ ହବନି ନାଇଁ ତାଙ୍କ ସିଭିଲ୍ ଖରାପ ଦେଖେଇଲେ କୌଣସି ପ୍ରକାର ହେଇପାରିବନି
ତାହେଲେ ମୁଁ ତ ମ୍ୟାଡ଼ାମ ବହୁତ ବଡ଼ ଅସୁବିଧାରେ ପଡ଼ିଗଲି ମ୍ୟାଡ଼ାମ, କ'ଣ କରିବି ମୁଁ କିଛି ବୁଝି ହିଁ ପାରୁନି। ଆପଣ ଆସନ୍ତୁ, ଅଫିସ ଆସନ୍ତୁ, ସାରଙ୍କ ସହିତ କଥା ହେଇକି କହିବେ ଆଉ। ତାହେଲେ ସୋମବାର ଦିନ ଯିବି? ଆଜ୍ଞା। ହଉ ଠିକ୍ ଅଛି ମ୍ୟାଡ଼ାମ। କୋଉ ସାଙ୍ଗ ନମ୍ବର ଦେଲେ ଟିକେ କହୁନାହାନ୍ତି। ଆପଣ ସାଙ୍ଗ ମ୍ୟାଡ଼ାମ ନମ୍ବର ଦେଇଥିଲେ। ମ୍ୟାଡ଼ାମ ଆଉ ଗୋଟେ କାମ କରୁନାହାନ୍ତି, ପଇସା ହେଲ୍ପ ଯଦି ନ କରିପାରିବେ ଆପଣ କାମ କରୁନାହାନ୍ତି, ସେ ବଥଟା ଭାଇଙ୍କର ଚିପିଦେବେ କି? ତୁ ଅଭଦ୍ର ବାଗିଆ କଥା କଣ କହୁଛୁ? ହ୍ୟାଲୋ ହ୍ୟାଲୋ ମ୍ୟାଡ଼ାମ ସମୀର ଭାଇ ଆପଣଙ୍କ ନମ୍ବର ଦେଇଥିଲେ, ମୁଁ ବୋବାଲ ଟିଭି କମେଣ୍ଟରୁ କହୁଥିଲି, ବୁଝିଲେ କି? ଆମେ ଗୋଟେ ପ୍ରାଙ୍କ କଲ୍ କରିଥିଲୁ ଆପଣଙ୍କ ସାଙ୍ଗରେ, ଖରାପ ଭାବିବେନି। ସମୀର ଚିହ୍ନିଛନ୍ତି ନା ଆପଣଙ୍କ ସାଙ୍ଗ ସମୀର? ହଁ କାଳିଆ ତ? ହଁ ହଁ, ସିଏ ନମ୍ବର ଦେଇଥିଲେ, ଆମେ ଗୋଟେ ପ୍ରାଙ୍କ କଲ୍ ଆପଣଙ୍କ ସାଙ୍ଗେ କରିଥିଲୁ। କିଛି ଖରାପ ଭାବିବେନି କି ସମୀର ଭାଇ କିଛି କହିବେନି। ହଉ ହଉ। ହଉ ମ୍ୟାଡ଼ାମ ରହିଲି, ଧନ୍ୟବାଦ ମ୍ୟାଡ଼ାମ କୋଅପରେସନ କରିଥିବାରୁ, ଥ୍ୟାଙ୍କ ୟୁ।